ନିଶ୍ଚିତ ଭାବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ, କାହିଁକିନା ଦେଖନ୍ତୁ ପାଖାପାଖି 8ଟି ରାଜ୍ୟରେ 2023ରେ ଯୋଉ ରହିଛି ବିଧାନସଭା ନିର୍ବାଚନ, ସେଥିରେ କର୍ଣ୍ଣାଟକ ଠୁ ଆରମ୍ଭ କରିକି ନାଗାଲାଣ୍ଡ ତ୍ରିପୁରା ପର୍ଯ୍ୟନ୍ତ ରହିଛି, ଏପଟେ ମଧ୍ୟପ୍ରଦେଶଠୁ ଆରମ୍ଭ କରିକି ଆପଣ ଛତିଶଗଡ଼ ରାଜସ୍ଥାନ ମଧ୍ୟ ରହିଛି, ତେଣୁ ଯୋଉ ଯୋଉ ଜାଗାରେ ଯେମିତି ପ୍ରତିକ୍ରିୟା ଆପଣ ଶୁଣାଉଥିଲେ, ଯୋଉ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ରହିଛି, ସେ ଜାଗା ଉପରେ ଅଧିକ ଫୋକସ୍ କରାଯିବ, ଯେମିତି କିଭଳି ଭାବେ ସେଠି ସରକାର ଗଠନ ହେଇପାରିବ ଏବଂ ଯୋଉଠି ସରକାର ରହିଛନ୍ତି ସେଠି କଣ କଣ ଲୋକାଭିମୁଖୀ ସ୍କିମ୍ ହେଇଛି, ଯେମିତିକି କାଶୀ ବିଶ୍ୱନାଥ କରିଡର କଥା କୁହନ୍ତୁ, ଏପଟେ ମହାକାଳ କଥା କୁହନ୍ତୁ, ଯୋଉ ଯୋଉ ଜାଗାରେ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସରକାରରେ, ତେଣୁ ସେଇ ଟାଇପ୍ର 6ଟି ଥିମ୍ ପ୍ରଦର୍ଶନ ହେବ କମଳାକାନ୍ତ, ଯୋଉଥିରେ ସେବା, ସଂଗଠନ ଏବଂ ସମର୍ପଣକୁ ହିଁ ଗୁରୁତ୍ୱ ଦିଆଯାଉଛି, ଏବଂ ବିଶ୍ୱ ଗୁରୁ ଭାରତ ହେବାକୁ ଯାଉଛି, ଯୋଉ ଯୋଉ କଥାକୁ ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଭିତରେ ଆପଣ ଦେଖିବେ ଯୋଉ ଗରିବ କଲ୍ୟାଣ ସ୍କିମ୍ ଗୁଡିକ ରହିଛି, ତାକୁ ମଧ୍ୟ ଏଠି ଶୋକେସ୍ କରାଯିବ, ଯାହାଫଳରେ ଯୋଉ କାର୍ଯ୍ୟକାରିଣୀର ଯୋଉ ଏକ୍ଜିକ୍ୟୁଟିଭ ମେମ୍ବର ମାନେ ମଧ୍ୟ ଆସିବେ, ସେମାନଙ୍କର ଯୋଉ ମୋଟିଭ ଚେଞ୍ଜ ହେବ ଯେ କୋଉ କଥାକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, ଏବଂ ଯୋଉ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ରହିଛି, ଯେମିତିକି 160 ପାଖାପାଖି ବୁଥ ରହିଛି ଯୋଉଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଦୁର୍ବଳ ରହିଛି, ତେଣୁ ସେ ଜାଗାରେ କେମିତି ଷ୍ଟ୍ରଙ୍ଗ ହେଇପାରିବ ଦଳ, ତେଣୁ ସେ ଉପରେ ମଧ୍ୟ ଫୋକସ୍ କରାଯିବ। ନୋ ଡାଉଟ୍ 35 ଜଣ କେନ୍ଦ୍ରମନ୍ତ୍ରୀ, 12 ଜଣ ମୁଖ୍ୟମନ୍ତ୍ରୀ, 5 ଉପମୁଖ୍ୟମନ୍ତ୍ରୀ, 19 ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ 350 ଏକ୍ଜିକ୍ୟୁଟିଭ ମେମ୍ବର ଯେହେତୁ ଆଜି ଦିଲ୍ଲୀରେ ଉପସ୍ଥିତ ରହିବେ, ତେଣୁ ସମସ୍ତଙ୍କର ଫୋକସ୍ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଉପରେ। ଗତକାଲି ପର୍ଯ୍ୟନ୍ତ ମଧ୍ୟ ରୋଡ୍ ଶୋ ଉପରେ ଡାଉଟ୍ ଥିଲା, କାହିଁକି ନା ଯେହେତୁ ରିପବ୍ଲିକ ଡେ ରହିଛି, ତେଣୁ ସିକ୍ୟୁରିଟି ରିଜନ ପାଇଁ କୋଉଠି ନା କୋଉଠି ଦିଲ୍ଲୀ ପୋଲିସ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ପରମିସନ ଦେଇନଥିଲେ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି ରୋଡ୍ ଶୋ ମଧ୍ୟ ହବ, 3ଟାରେ ରୋଡ୍ ଶୋ ହବା ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ସାମ୍ନାକୁ ଆସିଛି। 3ଟାରେ ଯେହେତୁ ରୋଡ୍ ଶୋ ହବ, ସେଥିପାଇଁ ଦିଲ୍ଲୀରେ ଅନେକ ଯୋଉ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ଡାଇଭର୍ଟ କରିଦିଆଯାଇଛି, ଅନେକ ଗୁଡ଼ିଏ ରାସ୍ତାକୁ ମଧ୍ୟ ବ୍ଲକ କରିଦିଆଯିବ। 3ଟାରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଆରମ୍ଭ ହେବ ଏବଂ 4ଟା ପର୍ଯ୍ୟନ୍ତ ପାଖାପାଖି ଘଣ୍ଟେ ରୋଡ୍ ଶୋ ହବ। ସେଥିପାଇଁ ଆପଣ ଯଦି ଦେଖିବେ ଯୋଉ ସଂସଦ ମାର୍ଗ ରହିଛି, ସଂସଦ ମାର୍ଗ ପଟେଲ ଚୌକରୁ ସଂସଦ ମାର୍ଗ ଜୟସିଂ ରୋଡ୍ ପର୍ଯ୍ୟନ୍ତ ଇଏ ରୋଡ୍ ଶୋ ହବ, ପାଖାପାଖି 4-5 କିଲୋମିଟର ରାସ୍ତା ଇଏ ରହିବ, ରୋଡ୍ ଶୋ ରହିବ, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ବଡ ମେସେଜ କିଛି ଦେଇପାରନ୍ତି ଆଜି, ଏବଂ 2 ଜଣଙ୍କର ଭାଷଣ ମଧ୍ୟ ରହିବ। ସର୍ବପ୍ରଥମେ ହୁଏତ ଜେପି ନଡ୍ଡା ଯିଏ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ଅଭିଭାଷଣ ରଖିବେ ନିଜର ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ, କେଉଁ ଉଦ୍ଦେଶ୍ୟରେ ଇଏ ଏକ୍ଜିକ୍ୟୁଟିଭ ବଡି ମିଟିଂ ଡକାଯାଇଛି, ଏବଂ ଶେଷରେ ହୁଏତ ଲାଷ୍ଟ ଯୋଉ କୁହାଯାଏ ଲାଷ୍ଟ ଅଭିଭାଷଣ, କ୍ଲୋଜିଂ ଅଭିଭାଷଣ ହୁଏତ ପ୍ରଧାନମନ୍ତ୍ରୀଙ୍କର ରହିପାରେ ଆସନ୍ତାକାଲି 4ଟାରେ, ତେଣୁ ଅପେକ୍ଷା ରହିବ। ଆଜି ସର୍ବପ୍ରଥମେ 10ଟାରେ ବୈଠକ ରହିଛି, ଯୋଉଟାକି ପାର୍ଟି ପଦାଧିକାରୀଙ୍କ ବୈଠକ ରହିଛି, ଏବଂ 3ଟାରେ ଆଜି ରୋଡ୍ ଶୋ ରହିଛି, ଏବଂ 4ଟାରେ ଇନାଗୁରେସନ ହବ। ଆଜି କାର୍ଯ୍ୟକ୍ରମ ଏହା ହିଁ ରହିଛି, ଆସନ୍ତାକାଲି ଦିନ ତମାମ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ କମଳାକାନ୍ତ।